ମାଲିକେ ଜୟ ଜଗନ୍ନାଥ। ତିନି ସାଙ୍ଗ ବସି ଗପସପ ହଉଥିଲୁ। ଗପସପ ହେଉ ଇଚ୍ଛା ହେଲା କୁଆଡେ ଟିକେ ବୁଲି ଆସିବା। କୁଆଡେ ଯିବା ଭାବି ଭାବି ଆମେ ବାହାରିଲୁ କୋଣାର୍କ। ଆମ ଗାଡି ବାହାରିଗଲା। ଆମେ ଏବେ କୋଣାର୍କ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଆମ ଗାଡି ବାହାରିଗଲା କୋଣାର୍କ। ଇଏ ହେଉଛି ଆମ ଗାଁ ରାସ୍ତା। ଆମ ଗାଁ ରାସ୍ତା ଦେଇ ଆମେ ଆସି ପହଞ୍ଚିଗଲୁ ମୁଖ୍ୟ ରାସ୍ତାରେ। ଆସି ଅନ୍ଧାର ରାତିକୁ ଶୀତୁଆ ପାଗ, ଦେହ ଥୁରଥୁର ହେଉଥାଏ। ଆମେ ତିନି ସାଙ୍ଗ ମଧ୍ୟ ଜ୍ୟାକେଟ ପିନ୍ଧି ଦେଇଛୁ। ଶୀତ ପଡ଼ିଲାଣି ଜୋର ନା, ଜ୍ୟାକେଟ ନ ପିନ୍ଧିଲେ ଯାଇ ହେବନି। ଜ୍ୟାକେଟ ପିନ୍ଧିଛୁ। ଏବେ ଆସି ପହଞ୍ଚିଗଲୁ ଆମେ କୋଣାର୍କ ଥାନା ଛକ, ଗୋଟେ ଜଳଖିଆ ଦୋକାନ। ଏ ଜଳଖିଆ ଦୋକାନ ବହୁତ ସ୍ୱାଦିଷ୍ଟ ଖାଦ୍ୟ। ଯିଏ ଥରେ ଖାଇଛି ଏଠି ଆଉ ନେକ୍ସଟ ଟାଇମ୍ ସିଏ ନିଶ୍ଚିନ୍ତ ପାଦ ପକେଇବ। ଆମେ ଖାଇଥିଲୁ ଏଠି, ଇଚ୍ଛା ହେଲା ଏଠି ଟିକେ ଖାଇଦେଇଯିବା। ଇଏ ରାଗକୁ ଚଟଣି, ରାଗ ପାଣିକୁ ଚଟଣି ବହୁତ ଟେଷ୍ଟି। ଆମେ ଏଠି ବରା ଚପ୍ ଚଟଣି ନେଇ ମିଶେଇ ଖାଇଲୁ ଏବଂ ବହୁତ ଟେଷ୍ଟି ଲାଗିଲା। ଖାଇସାରିବା ପରେ ଆମେ ତିନି ସାଙ୍ଗ ବାହାରିଲୁ ଯିବା ଏବେ ରାଜୁ ଭାଇଙ୍କ ଦୋକାନକୁ, ଯୋଉଟା ରାଜୁ ଭାଇ ଚା ଦୋକାନ କୋଣାର୍କରେ ଫେମସ୍। ଚା ଓ କଫି ଏଠି ବହୁତ ସ୍ୱାଦିଷ୍ଟ ହୁଏ। ଆସି ପହଞ୍ଚିଗଲୁ ତିନି ସାଙ୍ଗ ରାଜୁ ଭାଇଙ୍କ ଦୋକାନ ପାଖରେ। ଏଠି ଆମେ ଏବେ କଫି ପିଇଲୁ। କଫି ପିଇ ସାରିଲା ପରେ ଆମେ ଏବେ ଘରକୁ ଫେରିଲୁ ଘରକୁ ଫେରୁ ଟାଙ୍କିରେ ଟିକେ ତେଲ ଭରିଦେବା। ତେଲ ଭରିକି ଆମ ଛକ ଦେଇ ଆମ ଗାଁ ରୋଡ଼ରେ ଆସିଲୁ। ଏବେ ଆସି ଆମ ଗାଁ ରୋଡ଼ ଦେଇ ଆମ ଘର ପାଖାପାଖି ଘରେ ପହଞ୍ଚିଗଲୁ। ଶୁଭରାତ୍ରି ମାଲିକେ, ଶୁଭରାତ୍ରି।